ଆସିଛି ଇଏ ବୋଧେ ଭଲ ମନ୍ଦ ଖାଇକି ଆସିଛି ଦେଖୁନ କେମିତି ହସିକି କାମ କରୁଛି ଶୁଣ ଏ ଚମତ୍କାର ଭିତରେ ବି ଗୋଟେ ଚମତ୍କାର ଅଛି ଦେଖିଲେ ବୋମା ଆମେ ଅଯଥାରେ ଚିନ୍ତା କରୁଥିଲେ ଚିକି ବୋମା ତ କମାଲ କରୁଛି ସବୁ ପରିସ୍ଥିତିରେ ଖୁସିରେ ରହିବା ଆଉ ସମସ୍ତଙ୍କୁ ଖୁସି ବାଣ୍ଟୁଛି ସବାସ ବୋମା ଆଇ ଆମ୍ ପ୍ରାଉଡ୍ ଅଫ୍ ୟୁ ବେଶୀ ଫୁଲେଇଉଛି ରହ ରହ ଲୋ ଝିଅ ତୋ କଥା ବୁଝୁଛି ମୋର ୟୁ ଇଡିଏଟ୍ ସରି ସରି ଆଣ୍ଟି ସରି କ'ଣ ମୋ 30 ଶାଢ଼ୀକି ନଷ୍ଟ କରିଦେଲୁ ସାମାନ୍ୟ ଗୋଟେ ଚାକିରି ତୋ ବାପା ମା' ଏତିକି ଟଙ୍କା ଦେଖିନଥିବେ ମୋତେ କ୍ଷମା କରିଦିଅନ୍ତୁ ଆଣ୍ଟି ମୋ ଅଜାଣତରେ ଚୁପ୍ କର ସାମାନ୍ୟ ଚାକିରିଟା ହିଁ ମୋତେ ଜବାବ ଦେଉଛୁ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।